ତ ଏଠି ପିଆଜ ସାଇଁ ଆଉ ଶାଗ ତୋଳିବା ପାଇଁ ଆସିଛୁ। ଆମ ରିନୁର ମୋର, ରିନୁ ସେଠି ପିଆଜ ସାଇଁ ତୋଳୁଛି। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ମୋର ଏଇ ପ୍ରଥମ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏଠି ଆଉ ରିନୁର ମୋର ପରିବା ପତ୍ର ତୋଳୁଛୁ, ବାଡ଼ିରେ ଯାହା ଅଛି। ତ କାହିଁକି ନା ମୋ ନଣନ୍ଦ ଘରକୁ ବହୁତ ଦିନ ହେଲା ଯିବା ହେଇନାହିଁ, ତ ଆମେ ଯିବୁ ବୋଲି ବାହାରୁଛୁ। ତ ସେଥିପାଇଁ ଯାହା ବି ବାଡ଼ିରେ ତ ସବୁ ପରିବା ପତ୍ର ସରିଲାଣି, ଆଉ ଯାହା ବି ଯାହା କିଛି ଅଛି ତାକୁ ସବୁ ତୋଳା ତୋଳି ହେଉଛି। ତ ଏଠି ବହୁତ ଖରା ହେଲାଣି, ତ ସେଥିପାଇଁ ଦେଇଙ୍କୁ ଡାକିଲୁ, ଆସ ଟିକେ ବିମ୍ ତୁଳିଦବ। ତ ସେ ବି କହିଲେ, ହଉ ଠିକ ଅଛି, ମୁଁ ଯାଉଛି। ତ ଆସିକି ସେ ସବୁ ବିମ୍। ତ ସେ ବିମି ତୋଳିବା ସମୟରେ ଆମର ରିନୁର ମୋର ସବୁ ଗାଜର ସବୁ ଉପାଡ଼ିଲୁ। ତ ରିନୁ ତାର ଏଠି ସବୁ ଗାଜର ଉପାଡୁଛି। ଏଇ ରିନୁ ତ ରିନୁ ହସୁଛି। ତ ଗାଜରର ସବୁ ଆଙ୍ଗୁଳି ଆଙ୍ଗୁଳି ଟାଇପ୍ର ହେଇଛି, ତ ଚାରିଆଡ଼ିକି ସବୁ ଆଙ୍ଗୁଳି ଟାଇପ୍ର ବାହାରିଛି, ତ ସେଇଥିପାଇଁ ସେ ଦେଖିକି ହସୁଛି। ତ ଏପଟେ ତାର ଏମିତି ମଜାମସ୍ତି କରୁ କରୁ ଆମର ପରିବା ତୋଳା ସବୁ ସରିଗଲା। ତ ଏମିତି କୌଣସି କାମରେ ଦୁଇ ତିନି ଜଣ ହେଲେ ମଜାମସ୍ତି କରିକି କାମ କଲେ କାମଟା ଜଣାପଡ଼େନି କି କଷ୍ଟ ବି ଜଣାପଡ଼େନି। ତ ଏପଟେ ମନୁଆ ବି ଟିକେ ସାହାଯ୍ୟ କରିଦେଲା। ସବୁ ଗାଜରକୁ ଭାଙ୍ଗିକି ବାଲ୍ଟିରେ ରଖୁଛି, ଧୁଆଯିବ। ତ ରିନୁ ବି ଏପଟେ ପିଆଜ ସାଇଁକି ତାର ବିଡ଼ା କରୁଛି, ସବୁ ଦିଆଯିବ ବୋଲି ତା ଦେଇ ଘରକୁ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ ଆଉ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ରହିଲି, ଜୟ ଜଗନ୍ନାଥ।